ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ 4:30ରୁ ଉଠି ପଡ଼ି ନିତ୍ୟକର୍ମ ଶେଷ କରି ମର୍ଣ୍ଣିଂ ୱାକ୍ କରିବା ପାଇଁ ଛାତକୁ ଗଲି। ଛାତରେ ଆକାଶକୁ ଅନେଇକି ଦେଖିଲି, ସୂର୍ଯ୍ୟ ଦେବତା ଆସିନାହାନ୍ତି, କିନ୍ତୁ ଚନ୍ଦ୍ର ଦେବତା ଆକାଶରେ ଦେଖା ଦେଉଥିଲେ। ତାଙ୍କୁ ପ୍ରଣାମ କରିକିରି ଟିକେ ଉପରକୁ ଅନେଇଛି ତ ମନ ଆନନ୍ଦରେ, ଉତ୍ସାହରେ ଭରିଗଲା। ସୂର୍ଯ୍ୟ ଦେବତା ଉଦୟ ହେଇ ଆସୁଥିଲେ। ସୂର୍ଯ୍ୟ ତ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଦେବତା, ଏମାନଙ୍କୁ ଆମେ ପ୍ରତ୍ୟକ୍ଷ ଦେଖିବାକୁ ପାଇଥାଉ। ସବୁଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ଆମ ଶରୀର ସୁସ୍ଥ ରହିବ। ରବିବାର ଦିନ ଯଦି ଆଦିତ୍ୟ ହୃଦୟ ପାଠ କରିପାରିବେ, ତାହେଲେ ବହୁତ ଭଲ। ସୂର୍ଯ୍ୟ ଦେବତା ଯେମିତି ସକଳ ଶକ୍ତିର ଆଧାର, ସବୁ ଗ୍ରହମାନଙ୍କର ରାଜା ସେ। ସେ ଯଦି ପ୍ରସନ୍ନ ରହିବେ, ଆମ ଶରୀର ସୁସ୍ଥ ରହିବ। ସକାଳୁ 10 ରାଉଣ୍ଡ ମର୍ଣ୍ଣିଂ ୱାକ୍ ଛାତରେ ବୁଲିଦେଲେ ମୋର ମର୍ଣ୍ଣିଂ ୱାକ୍ ହେଇଯାଏ। ମୁଁ 10 ରାଉଣ୍ଡ ବୁଲିଦେଲି ଛାତରେ। ଆମ ଘର ପଛପଟରେ ଖାଲି ଗଛ, ଗଛ ଆଉ ଗଛ। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଆସିକିରି ଚିଁ ଚାଁ ସାଉଣ୍ଡ କରନ୍ତି। ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଟିକେ ଚାରିଆଡ଼େ ନଜର ବୁଲେଇ ଦିଏ ସବୁବେଳେ ଗଛ ଆଡ଼କୁ। ଆଉ ଦେଖିଲା ବେଳକୁ ମୋ ଗଛର ସଜନା କଳିଆ ଗଛରେ କଳିଆ ଶାଗ କଅଁଳିଆ ହେଇଛି। କଅଁଳିଆ ଶାଗ ହେଇଥିଲା। ମୋତେ ସଜନା ଶାଗ ଭାରି ବଢ଼ିଆ ଲାଗେ ଆଉ ହେଲ୍ଥ ଲାଗି ବି ବହୁତ ଭଲ। ଆପଣ ୱିକଲି ଗୋଟେ ଥର ଖାଆନ୍ତୁ। ଆଉ ମୁଁ ମେଞ୍ଚେ ଶାଗ ନେଇକିରି ତଳକୁ ଆସିଲି। ପୁଣି ଶାଗ କରିବି, ଠାକୁର ପୂଜା କରିନି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।